ଅରଙ୍ଗଦେବ ଭଗବାନଙ୍କ ମନ ଦେଇଟା କହ ସବୁ ଦୁଃଖ ସେ ମୋ ଉପରେ ପାହାଡ଼ ପୁରି ଗତି ଦିଅନ୍ତୁ ସ୍ୱାମୀଙ୍କର ମଙ୍ଗଳ ହଉ ମୋ ପାଇଁ କହନ୍ତୁ ଭଗବାନଙ୍କୁ କିଛି କହନା ତୋ ଭଳି ଚରିତ୍ର ହେଲା ନାରୀ ଭଗବାନଙ୍କୁ ଡାକିଲେ ଭଗବାନ ଖରାପ ହେଇଯିବ
ମୁଁ ମୋ ବାବୁଙ୍କୁ ବଞ୍ଚେଇବି ତାକୁ ହସ୍ପିଟାଲ ନେବି ମୁଁ ନାହିଁ ରେ ବସନ୍ତ She knew it could be a part of the